କରିବି ଆମମାନଙ୍କ ଲୁହରେ ଜଳିଯିବ। ତା ସଂସାର ଆମେ ଯେମିତି ଆଜି ଆମ ସ୍ୱାମୀ ପାଇଁ କଷ୍ଟ ପାଉଛୁ, ସାରା ଜୀବନ ତା ସ୍ତ୍ରୀ ଭଳିଆ କଷ୍ଟ ମିଳୁଛି। ସେ ବାର ବାର ଏସବୁ ତଳକୁ ଖସିବା ପାଇଁ ଚାହୁଁଛି। ଦରକାର ଆପଣଙ୍କୁ ବି ମୁଁ ଅନୁରୋଧ କରି କହୁଛି, ଏଇଥର ଯଦି ଡ୍ରାଇଭର ସମାଜକୁ ନ୍ୟାୟ ନ ଦିଅନ୍ତୁ ଡ୍ରାଇଭର ସମାଜର ନାରୀମାନେ ଆମେ ଯିବୁ ଆଗକୁ। ମାଲିକ ମୁଁ କହୁଛି, ଯଦି ଡ୍ରାଇଭର ସମାଜରେ ଯାଇଛ ଆଉ ଘରକୁ ଆସନି, ଯାହା କିଛି କରିଦିଅଛ ରହିଲେ ଡାକ ମତେ ଓଡ଼ିଶାର ଯଦି ଆପଣ CM ନମ୍ବର 1 ଆମକୁ କନ୍ଦନ୍ତୁ ନେଇ ଆମ ଲୁହରେ ଚଳିବା ପାଇଁ ଆଉ ଏସବୁ କରନ୍ତୁ ନାହିଁ। ଆମ ଲୁହ ନିଶ୍ଚିନ୍ତ ପଡ଼ିବ ଆଜ୍ଞା। ଯଦି ଆମ ସହିତ ଖେଳିବେ ନା, ଭଗବାନ ଆପଣଙ୍କ ସହିତ ନିଶ୍ଚିନ୍ତ ଖେଳିବ। ବହୁତ କଷ୍ଟ କରୁଛନ୍ତି ଡ୍ରାଇଭର ସମାଜ, ସବୁ ଥର ଯାଉଛନ୍ତି ଯେ ଏଥର ନିଶ୍ଚିତ ଶୁଣିବେ। କୌଣସି ଥର ଆମେ ସଫଳ ହେଇପାରୁନୁ। ଏଇଥର ଆପଣଙ୍କର ସାମ୍ନାରେ ଆମେ ଚଳିବୁ ଆଉ ମରିବୁ ମଧ୍ୟ। ତାପରେ ଆଉ CM ନମ୍ବର 1 ନା ନଥିବ ଆଜ୍ଞା ଆପଣଙ୍କର। ସମସ୍ତେ ଛେପ ପକେଇଲେ ଆପଣଙ୍କୁ। ଜୟ ଜଗନ୍ନାଥ। ସବୁ ଡ୍ରାଇଭର ଭାଇମାନଙ୍କୁ କ୍ଷମା କରିଦେବେ ଯଦି ଭୁଲ ଥିବା, କାରଣ ଆମ ସ୍ୱାମୀଙ୍କ କଷ୍ଟ ଆମେ ଦେଖିପାରୁନୁ। ଆଉ ଆଗ ଧାଡ଼ିରେ ଥିବା ଭାଇମାନଙ୍କୁ ମୁଁ ଏଇଆ କହୁଛି, ମୋ ସ୍ୱାମୀକୁ ବାଧ୍ୟ କରୁନି ନେଇ ସରକାର ସାମ୍ନାକୁ ନେବା ପାଇଁ। ଯାହା କହିବ ସରକାର ମିଡ଼ିଆରେ କହିପାରିବନି। ମିଡ଼ିଆରେ ଏତେ କଷ୍ଟ କରିକି ମୋ ସ୍ୱାମୀ ଯାଇପାରୁଛନ୍ତି, ସେ ମିଡ଼ିଆରେ ବାଇକ୍ଟା ଦେଇପାରିବନି। ଏଇଟା ଡ୍ରାଇଭର ସମାଜ ପାଇଁ କରିବୁ ବୋଲି କ'ଣ ପାଇଁ ତାଙ୍କୁ ଲାଜ ଲାଗୁଛି? ଆଉ କିଛି ଜଣକୁ ପଠେଇ ଦେଇଛି, ଯାଅ ଡ୍ରାଇଭର ସମାଜକୁ ତୁ ପକ୍କା ବନେଇବ ବୋଲି। ଏଇଥର ପକ୍କା ବନିବୁ ନାହିଁ। ଏଇଥର ଆମେ ଜିତିକି ଆସିବୁ, ଲଢ଼ିକି ଆସିବୁ, ମରିବୁ ପଛେ ଆମର ହକ୍ ନେଇକି ଆସିବୁ। ଜୟ ଜଗନ୍ନାଥ। ଭୁଲ ଥିଲେ କ୍ଷମା କରିଦେବେ।